ଧନ୍ୟବାଦ। ଆଜିକାର ଆଜି ଗୋପାଳପୁର ଫାଣ୍ଡି ଆମେ ଆଜି ଧାରଣାରେ ବସୁଛୁ, କାହିଁକି ନା ପ୍ରଶାସନ ବର୍ତ୍ତମାନ ବହୁତ ତଳକୁ ଖସିଗଲାଣି, କାହିଁକିନା ପୋଲିସ ବି ବହୁତ ତଳକୁ ଖସିଗଲାଣି, କାହିଁକିନା ଗୋଟେ ଚୋରକୁ କିମ୍ବା ଗୋଟେ ଦୋଷୀକୁ ଧରି ପାରୁନାହିଁ। ସେ କାହା ସପକ୍ଷରେ ଯାଉଛି? ପୋଲିସ ଆମକୁ ଏଇଠି ଉତ୍ତର ଦେବା ଦରକାର, କାହିଁକି ନା ଯେ ଯେଉଁଭଳି ଗଣ୍ଡଗୋଳ, ମାରପିଟ, ରାତି ଅଧାରେ ଛୁରାମାଡ଼ ଯେଭଳି ସରପଞ୍ଚକୁ ହେଇଛି, ଇଏ ଭାରି ନିନ୍ଦନୀୟ। ପୋଲିସ କ'ଣ କରୁଛି? ପୋଲିସ ଖାଲି କ'ଣ ଘର ଭିତରେ ବସିକି ଚିନ୍ତା କରୁଛି କ'ଣ କରିବ, ନା ପ୍ରଶାସନ କଥାରେ ଚାଲିବ, ନା ଏଠି ଶାସକ ଦଳ କଥାକୁ ଧରି ରଖିବ? ଯଦି ପୋଲିସ କରିପାରୁନାହିଁ, ତାହେଲେ ସିଏ ଆମ ସହିତ ଇଏ କନ୍ଦଳ ଭିତରେ ଷ୍ଟ୍ରାଇକ୍ କରୁ ସରକାର ବିରୁଦ୍ଧରେ ଯେ ଆମେ କିଛି କରିପାରୁନାହିଁ। ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଠିକାର ବାହାନଗା ବ୍ଲକର ଅଧିବାସୀ ବୃନ୍ଦଙ୍କୁ, କାହିଁକି ନା ହେଉଛି ପ୍ରଶାସନ ବିରୁଦ୍ଧରେ ସକାଳ 9 ଘଟିକାରୁ 3ଟା ବାଜିଗଲାଣି, ଧୈର୍ଯ୍ୟ ସହକାରେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସି ଗଣଧାରଣା ଦେଇଛନ୍ତି। ମୁଁ ଆଉ ଥରେ ମଧ୍ୟ ଧନ୍ୟବାଦ ଦେଉଛି। ଏ ପ୍ରଶାସନ ଯେଉଁ ଗତ 4 ତାରିଖରେ ନୂଆପୁର ସରପଞ୍ଚଙ୍କୁ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ ହେଇଥିଲା, ସେ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତାଙ୍କୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲା ନାହିଁ। ଜଣକୁ ଆରେଷ୍ଟ କରି ପ୍ରଶାସନ ବା ବା ନେଉଛି ଯେ ହେଉଛି ଯେ ହଉ, ସିଏ ବା ବା ନେଉଛନ୍ତି, ଆମେ 21କୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, ବାସ୍ ଆମର କାର୍ଯ୍ୟ ଶେଷ ହେଇଗଲା। କିନ୍ତୁ ସେୟା ନୁହେଁ, ପ୍ରପର୍ ଇନଭେଷ୍ଟିଗେସନ୍ କରି ଯେଉଁମାନେ ସେ 21କୁ କୋଅପରେସନ୍ କରିଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର। ସେ ଯେଉଁଥିପାଇଁ ଆଜି ସବୁ ସଚେତନ ନାଗରିକ ଏଠି ବସିଛନ୍ତି ଗଣତାନ୍ତ୍ରିକ ହିସାବରେ ନ୍ୟାୟ ପାଇବା ପାଇଁ। ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଏ ସରକାର ଆପଣମାନେ ଭାବିବେ ଯଦି ସରକାରକୁ ସାହାଯ୍ୟ କଲେ କିଛି ଲାଭ ପାଇବେ, କିଛି ଲାଭ ପାଇବେନି। ଆପଣମାନେ ଯାହା ବି ଦରମା ପାଉଛନ୍ତି, ଆମରି ପଇସାରେ ଆପଣମାନେ ଦରମା ପାଉଛନ୍ତି। ତେଣୁ ସମସ୍ତଙ୍କୁ ନ୍ୟାୟ ଦେବା ଆପଣମାନଙ୍କର କର୍ତ୍ତବ୍ୟ। ଯଦି ଆଜି ଆପଣ ଅନ୍ୟାୟ କରିବେ, ଆପଣଙ୍କ ବିରୁଦ୍ଧରେ ଆମେ ଦେଖୁଛୁ, ଟିଭିରେ ଦେଖୁଛୁ, ପ୍ରତ୍ୟେକ ଦିନ ଥାନା ପୋଡ଼ା ହେଉଛି, ଇଏ ହେଉଛି, ସେ ମାନେ ଅନ୍ୟାନ୍ୟ ଅନ୍ୟାନ୍ୟ ହେଉଛି, ଏହା ବି ଆସ୍ତେ ଆସ୍ତେ ମାନେ ମାଡ଼ି ଚାଲିବ। ତେଣୁ ପ୍ରଥମରୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ପ୍ରକୃତରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଲୋକମାନେ ମାନେ ପୋଲିସ ପ୍ରଶାସନ ଉପରେ ଲୋକମାନଙ୍କର ବିରକ୍ତି ଭାବ ଆଉ ଆସିବ ନାହିଁ। ଏବେ ବି ସମୟ ଅଛି, ଲୋକମାନଙ୍କର ଡିମାଣ୍ଡକୁ ପ୍ରପର ୱେରେ, ମାନେ ଲୋକମାନେ ଯେ କହିଦେବେ ଇଏ ହେଉଛି ମେନ୍ ଆକ୍ୟୁଜ୍, ଇଏ ଆକ୍ୟୁଜ୍, ସିଏ ନୁହେଁ। ପ୍ରପର ଇନଭେଷ୍ଟିଗେସନ, ପ୍ରପର ଯିଏ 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 ଇନଭଲ୍ଭ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଗଲେ ଆମେ ଆପଣମାନଙ୍କୁ ବହୁତ ମାନେ ଇଏ କରିବୁ, କ'ଣ ଧନ୍ୟବାଦ ଦେବୁ। ତେଣୁ ଆପଣ ଆଉ ଥରେ ଆପଣଙ୍କୁ ଅନୁରୋଧ କରାଯାଉଛି। କରୁଛନ୍ତି ବଡ଼ ଭାଇ ପିଙ୍କୁନା ମହୋଦୟ, ଉପସ୍ଥିତ ନେତୃତ୍ୱ ମଣ୍ଡଳୀ, ମୋ ସାଙ୍ଗରେ ସଂଗ୍ରାମୀ ସାଥୀଗଣ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଭାଇ, ଦୁଃଖର କଥା, ଇଏ ବାରମ୍ବାର ଆପଣଙ୍କର ଲୋକପ୍ରତିନିଧିମାନଙ୍କୁ ସରକାର ଦଳର ନେତାମାନେ ଏଇଭଳିଆ ବ୍ୟବହାର ଦେଖାଉଛନ୍ତି, ମରଣାତ୍ମକ ଆକ୍ରମଣ କରୁଛନ୍ତି, ଏ ପ୍ରତିବାଦରେ ଆମେ ଆଜି ଘେରାଉ କରିଛୁ। ପ୍ରଶାସନ ନିଦ ଭାଙ୍ଗୁନାହିଁ। ତେଣୁ ଏ କେତେ ଦିନ ଚାଲିବ? ଆପଣମାନେ ଦୃଢ଼ ସଂକଳ୍ପ ନିଅନ୍ତୁ। ଆଗାମୀ ଦିନରେ ଯଦି ଆମର ଦାବି ଯଦି ପ୍ରଶାସନ ନ ଶୁଣେ, ଆମେ ଏ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ, ଆଉ ଏହାର ଦାୟୀ ସରକାର ରହିବେ। ତେଣୁ ଆମେ ଚେତାବନୀ ଦେଉଛୁ ପ୍ରଶାସନକୁ, ଯେତେ ଶୀଘ୍ର ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମର ଯାହା ଦାବିପତ୍ର ଅଛି ତାକୁ ଆସିକି ଆମ ପାଖରୁ ନେଇକି ଆମକୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତୁ। ଯଦି ନ ଦିଆଯାଏ, ଆଗାମୀ ଦିନରେ ଏ ଆନ୍ଦୋଳନ ମାରାତ୍ମକ ହେବ। ଏହାର ଦୋଷୀ ସରକାର ରହିବେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଭାଇ ସାର୍ ଦିଅ ଆଉ ୟାଙ୍କୁ ଦିଅ।